ଭାରତର ଚାରିଧାମ ମଧ୍ୟରୁ ଗୋଟିଏ କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ପ୍ରାୟ 800 ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିର କେବଳ ଧାର୍ମିକ ମହତ୍ତ୍ୱ ପାଇଁ ନୁହେଁ, ବରଂ ଏହାର ରହସ୍ୟମୟ ଘଟଣାଗୁଡ଼ିକ ପାଇଁ ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। କୁହାଯାଏ, ଏଠାରେ ଏମିତି ଅନେକ ରହସ୍ୟ ରହିଛି ଯାହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରି ଆସୁଛି। ତେବେ ଆସନ୍ତୁ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର 7ଟି ଚର୍ଚ୍ଚିତ ରହସ୍ୟ ବିଷୟରେ। ପ୍ରଥମ ରହସ୍ୟ ହେଉଛି ମନ୍ଦିର ଶିଖର ଉପରେ ପକ୍ଷୀମାନଙ୍କ ଉପସ୍ଥିତିକୁ ନେଇ ପ୍ରଚଳିତ କଥା। ଅନେକ ଲୋକ କହନ୍ତି ଯେ ମନ୍ଦିରର ମୁଖ୍ୟ ଶିଖର ଉପରେ ପକ୍ଷୀମାନେ ବହୁତ କମ୍ ଦେଖାଯାନ୍ତି। ଏହି କାରଣରୁ ଅନେକ ଭକ୍ତ ଏହାକୁ ଏକ ଦୈବୀ ଘଟଣା ବୋଲି ମାନନ୍ତି। ଦ୍ୱିତୀୟ ରହସ୍ୟ ହେଉଛି ମନ୍ଦିରର ପବିତ୍ର ପତାକା। ମନ୍ଦିର ଶିଖରରେ ଲାଗିଥିବା ଏହି ପତାକାକୁ ଦେଖି ଅନେକ ଲୋକଙ୍କୁ ଲାଗେ ଯେ ଏହା ପବନର ବିପରୀତ ଦିଗରେ ଉଡୁଛି। ଏହି ଦୃଶ୍ୟ ଆଜି ମଧ୍ୟ ଭକ୍ତମାନଙ୍କ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟ। ତୃତୀୟ ରହସ୍ୟ ସମୁଦ୍ରର ଶବ୍ଦ ସହ ଜଡ଼ିତ। ମନ୍ଦିର ବାହାରେ ଠିଆ ହେଲେ ବଙ୍ଗୋପସାଗରର ଗର୍ଜନ ସ୍ପଷ୍ଟ ଭାବେ ଶୁଣାଯାଏ, କିନ୍ତୁ ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ପରେ ସେହି ଶବ୍ଦ ଅନେକ କମ୍ ଅନୁଭବ ହୁଏ। ଏହାକୁ ନେଇ ବିଭିନ୍ନ କାହାଣୀ ଏବଂ ମତ ରହିଛି। ଚତୁର୍ଥ ରହସ୍ୟ ହେଉଛି ମହାପ୍ରସାଦ। ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରସାଦ ଗ୍ରହଣ କରନ୍ତି। ତଥାପି ଭକ୍ତମାନଙ୍କର ବିଶ୍ୱାସ ଯେ ମହାପ୍ରସାଦ କେବେ ଅଭାବ ହୁଏ ନାହିଁ। ଯେତେ ଭକ୍ତ ଆସନ୍ତୁ, ସମସ୍ତଙ୍କ ପାଇଁ ପ୍ରସାଦ ଉପଲବ୍ଧ ହୋଇଯାଏ। ଏହାକୁ ଭକ୍ତମାନେ ମହାପ୍ରଭୁଙ୍କ ଅସୀମ କୃପା ବୋଲି ମାନନ୍ତି। ପଞ୍ଚମ ରହସ୍ୟ ହେଉଛି ଜଗନ୍ନାଥ ମନ୍ଦିରର ବିଶାଳ ରୋଷଘର। ଏଠାରେ ମାଟିର ହାଣ୍ଡିଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖି ରନ୍ଧାଯାଏ। ଲୋକପ୍ରିୟ ବିଶ୍ୱାସ ଅନୁଯାୟୀ ଉପରେ ଥିବା ହାଣ୍ଡିର ଖାଦ୍ୟ ପ୍ରଥମେ ସିଝିଥାଏ। ଏହି ଅଦ୍ଭୁତ ପଦ୍ଧତି ବହୁ ବର୍ଷ ଧରି ଲୋକମାନଙ୍କୁ ଆକର୍ଷିତ କରିଆସୁଛି। ଷଷ୍ଠ ରହସ୍ୟ ହେଉଛି ମନ୍ଦିରର ଛାୟାକୁ ନେଇ ପ୍ରଚଳିତ କଥା। ଅନେକ ଲୋକଙ୍କ ମତରେ ମନ୍ଦିରର ମୁଖ୍ୟ ଶିଖରର ଛାୟା ସାଧାରଣ ଭାବେ ଦେଖାଯାଏ ନାହିଁ। ଯଦିଓ ଏହାକୁ ନେଇ ବିଭିନ୍ନ ମତ ରହିଛି, ତଥାପି ଏହା ଆଜି ମଧ୍ୟ ଏକ ଚର୍ଚ୍ଚିତ ରହସ୍ୟ। ସପ୍ତମ ଏବଂ ସବୁଠାରୁ ଆକର୍ଷଣୀୟ ରହସ୍ୟ ହେଉଛି ନୀଳଚକ୍ର। ମନ୍ଦିର ଶିଖର ଉପରେ ଥିବା ଏହି ନୀଳଚକ୍ରକୁ ପୁରୀ ସହରର ବିଭିନ୍ନ ସ୍ଥାନରୁ ଦେଖିଲେ ମନେହୁଏ ଯେ ଏହା ଆପଣଙ୍କ ଦିଗକୁ ମୁହଁ କରି ରହିଛି। ଏହି ଦୃଶ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହି ସମସ୍ତ ରହସ୍ୟ ମଧ୍ୟରୁ କେତେକର ସମ୍ଭାବ୍ୟ ବ୍ୟାଖ୍ୟା ଥାଇପାରେ, ଆଉ କେତେକ ଭକ୍ତମାନଙ୍କର ଆସ୍ଥା ଏବଂ ପରମ୍ପରା ସହ ଜଡ଼ିତ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଶ୍ରୀଜଗନ୍ନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଆସ୍ଥା, ଇତିହାସ, ସଂସ୍କୃତି ଏବଂ ରହସ୍ୟର ଏକ ଅନନ୍ୟ ସଙ୍ଗମ। ତେବେ ବନ୍ଧୁଗଣ, ଏହି 7ଟି ରହସ୍ୟ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପରି ଆହୁରି ଓଡ଼ିଶାର ଇତିହାସ, ରହସ୍ୟ ଏବଂ ଅଜଣା କାହାଣୀ ଜାଣିବା ପାଇଁ ଓଡ଼ିଶା ଅନସିନ୍ ଡକ୍ୟୁମେଣ୍ଟାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।